ହାତଟା ଟେକ ଆଉ ଟିକେ ହାତଟାକୁ ଆଣିକି ଜଙ୍ଘ ସେ ହାତ ଧରିଲେ ଲାଭ କ'ଣ ହେଲା? ସେ ହାତରେ ଆଣିକି ଯୋଉ ରଖିଲ କିଛି ଉପକାର ବିଲା ଆରେ ଉଠୁନି, ସେଇଥିପାଇଁ ତ କହୁଛି ଉଠିବା ପାଇଁ। ଉଠିଥିଲେ କାହିଁ କୁହାଯାଏ? କାହିଁ ଭଲ ଲୋକଙ୍କୁ କାହିଁ କୁହାଯାଉନି ତମେ ହାତ ଉଠାଅ ବୋଲି? ଉଠାଅ, ଚେଷ୍ଟା କର। ହଁ, ଚେଷ୍ଟା କର ଭଲସେ। ତୁ ଚେଷ୍ଟା କରିବାରେ କ'ଣ ଅଛି ଅସୁବିଧା? ପୁଣି ସେଇ ହାତ ଧରିକି ଆସ।